ସୁଭଦ୍ରା ଯୋଜନାରେ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ, ଆଉ ଗୋଟେ ଶୋ କରୁଛି ଅଣ୍ଡର ପ୍ରୋସେସ୍, ଆଉ ଗୋଟେ ଶୋ କରୁଛି ଟଙ୍କା ଆସିଛି କିନ୍ତୁ ଫେରିଯାଇଛି, ଆଉ ଗୋଟେ ଲେଖୁଛି ରେକର୍ଡ଼ not ଫାଉଣ୍ଡ। ଏହି ଚାରୋଟି ଅପସନ୍ ଆପଣମାନେ କାଲିଠାରୁ ଦେଖୁଥିବେ। ଆପଣମାନେ ଚେକ୍ କରି ସାରିବେଣି, ଏହି ଚାରୋଟି ଅପସନ୍ ଶୋ କରୁଛି। ମୁଁ ବହୁତ ଲୋକଙ୍କର ଚେକ୍ କରିସାରିଛି ଏବଂ ଚେକ୍ ମଧ୍ୟ ଚାଲିଛି। ଆଉ ଟଙ୍କା ଆସିବାକୁ ଆଉ ମାତ୍ର 7 ଦିନ ରହିଲା। ଏହି 7 ଦିନ ମଧ୍ୟରେ ଆପଣମାନେ କ'ଣ କ'ଣ କରିବେ, ମୁଁ ଜଣାଇବି। ବହୁତ ଲୋକଙ୍କର ଟଙ୍କା 17 ତାରିଖରୁ ଆସିସାରିଛି, କିନ୍ତୁ ସେମାନେ ମଧ୍ୟ ଜାଣିନାହାନ୍ତି। ଆପଣମାନେ ଭାବୁଥିବେ, ତାଙ୍କର ଡିବିଟି ଲିଙ୍କ ବ୍ୟାଙ୍କକୁ ଯାଇଥିବ, ଆମେ କିପରି ଜାଣିବୁ? ଯଦି ଜାଣିନାହାନ୍ତି, ସେ ବିଷୟରେ ମଧ୍ୟ ଜଣାଇଦେବି। ଏବଂ ଆପଣମାନେ ଦେଖୁଥିବେ, ଏ ଯେଉଁ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଯେଉଁ ଅଛି, ପ୍ରକୃତରେ ଆପଣ ଟଙ୍କା ପାଇବେ ନା ଆପଣଙ୍କର ଘରକୁ ଭିଏଲ୍ଡବ୍ଲ୍ୟୁ ଆସିବେ ନା ଅନ୍ୟ କେଉଁ ସରକାରୀ କର୍ମଚାରୀ ଆସିବେ? ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି ଏବଂ ଇନ୍ଇଲିଜିବଲ୍ ଅଛନ୍ତି, ସେମାନେ ଟଙ୍କା ଫେରାଇବେ କି ନାହିଁ, ସେ ବିଷୟରେ ମଧ୍ୟ ଜଣାଇବି। ଆଉ ଗୋଟେ ଜିନିଷ ଦେଖିଲି, ଆପଣଙ୍କର ଡିବିଟି ଲିଙ୍କ ଅଛି କିନ୍ତୁ ଟଙ୍କା ଯାଉନାହିଁ। ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ପୁରା ଇନଫର୍ମେସନ୍ ଭିଡ଼ିଓ। ମୁଁ ପ୍ରଥମରୁ କହିଥିଲି ଯେ ପର୍ଯ୍ୟନ୍ତ ଆପଣମାନେ ଟଙ୍କା ପାଇନାହାନ୍ତି, ଏହି ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ ଏବଂ କାର୍ଯ୍ୟରେ ଲଗାଇଲେ ଆପଣମାନେ ନିଶ୍ଚିତ ସୁଭଦ୍ରା ଟଙ୍କା ପାଇବେ। ଏବଂ ଆପଣମାନେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରି ରଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ଆପଣମାନେ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଷ୍ଟାଟସ୍ ମଧ୍ୟ ଚେକ୍ କରିଦେବି। କିନ୍ତୁ ଟିକେ ଟାଇମ୍ ଲାଗିବ, କିନ୍ତୁ ସମସ୍ତଙ୍କର ଆନ୍ସର୍ ମଧ୍ୟ ପାଇପାରିବେ। ଆପଣମାନେ ଚେକ୍ କରନ୍ତୁ ଆପଣଙ୍କ ପାଖରେ କେତୋଟି ବ୍ୟାଙ୍କ ଅଛି। ଏବଂ ଡିବିଟି ଚେକ୍ କରିବା ପାଇଁ ପୂର୍ବରୁ ମଧ୍ୟ କହିଥିଲି ଏବଂ ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏବଂ ଆପଣଙ୍କର ଡିବିଟି ଥାଇ ମଧ୍ୟ ପଇସା ଆସିବ ନାହିଁ, ଯଦି ଆପଣଙ୍କର ବ୍ୟାଙ୍କରେ କେୱାଇସି ନଥିବ, ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନଥିବ। ଆଉ ଗୋଟେ କ'ଣ ଲେଖା ହେଉଛି ନା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ। ଯେଉଁମାନଙ୍କର ଆସୁଛି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ, ଏ ପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ମଧ୍ୟ ଆସିନାହିଁ। ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଯାହା, ଅଣ୍ଡର ପ୍ରୋସେସିଂ ମଧ୍ୟ ସେଇଆ। ଯେବେ 9 ତାରିଖରେ ପଇସା ଆସିଲେ ଆପଣମାନେ ଜାଣିପାରିବେ ନିଶ୍ଚିତ ଟଙ୍କା ପଳେଇ ଆସିବ। ଯଦି ଆପଣମାନେ ଉପଯୁକ୍ତ ନୁହେଁ, ଆପ୍ଲାଏ କରିଛନ୍ତି ଏବଂ ଆପଣମାନେ ଫର୍ମରେ ସିଗ୍ନେଚର କରିଛନ୍ତି, ଆପଣମାନେ ଟଙ୍କା ମଧ୍ୟ ଫେରସ୍ତ କରିବେ। ଯଦି କୌଣସି ଜନସେବା କେନ୍ଦ୍ର ଜାଣୁଛନ୍ତି କି କାହାର ଅସୁବିଧା ଅଛି, ସେମାନେ ଲୋକମାନଙ୍କୁ ଜଣାଇ ଦିଅନ୍ତୁ, ଯେପରି ଲୋକମାନଙ୍କର ଅସୁବିଧା ହେବ ନାହିଁ। ଏବଂ ତାଙ୍କ ହାତରେ 7 ଦିନ ସମୟ ଅଛି। ସେମାନଙ୍କର ଷ୍ଟାଟସ୍ ବ୍ୟାଙ୍କ ଇନ୍ଆକ୍ଟିଭ୍ କିମ୍ବା ଡିବିଟି ନଥିଲେ ଅନ୍ୟ ବ୍ୟାଙ୍କ ଖୋଲିପାରିବେ କିମ୍ବା ବ୍ୟାଙ୍କକୁ ଯାଇ ଡିବିଟି ଲିଙ୍କ ବା କେୱାଇସି ମଧ୍ୟ ଭରିପାରିବେ। ଯେଉଁମାନଙ୍କର ଟଙ୍କା ଆସିଛି ଏବଂ ଟଙ୍କା ଫେରସ୍ତ ହୋଇଯାଇଛି, ସେମାନେ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ନୂଆ ଖୋଲି ଦିଅନ୍ତୁ, ଆପଣମାନେ ନିଶ୍ଚିତ ଟଙ୍କା ପାଇପାରିବେ। ଏହି ଭିଡ଼ିଓଟି ସବୁଠୁ ଇନଫର୍ମେସନ୍ ଭିଡ଼ିଓ। ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ବହୁତ ସଂଖ୍ୟାରେ ବନ୍ଧୁମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ଆପଣ ଯଦି ଜାଣିପାରୁନାହାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରନ୍ତୁ, ଆପଣଙ୍କୁ ସବୁ ତଥ୍ୟ ଆମେ ଜଣାଇଦେବୁ।